ଦେଖନ୍ତୁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଏବଂ ରନ୍ଧନ ଗ୍ୟାସ୍, ତା ସହିତ ବର୍ତ୍ତମାନ ଦେଖିବେ ଯେଉଁ ଡିଜେଲ ପେଟ୍ରୋଲର ଦର ବୃଦ୍ଧି ପାଇଁ ସାରା ଭାରତବର୍ଷରେ କୃଷକମାନେ ଆଜି ପ୍ରଭାବିତ ହେବେ। ଟ୍ରାକ୍ଟରରେ ଯେଉଁ ଚାଷ ହେଉଛି, ପାୱାର ଟିଲରରେ ଚାଷ ହେଉଛି, ସେମାନେ ବି ପ୍ରଭାବିତ ହେବେ। ତେଣୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହୋଇଥିଲା, ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ତା ସାଙ୍ଗରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଉଦଳା କପ୍ତିପଦା ଠାରୁ ଆରମ୍ଭ କରି ବାରିପଦା ଚାରିପାର୍ଶ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଯେଉଁ ବୁଲଡୋଜର ଚଲାଉଛନ୍ତି, ଘର ଭାଙ୍ଗୁଛନ୍ତି, ତାର ଦୃଢ଼ ନିନ୍ଦା କରାଯାଉଛି, ପ୍ରତିବାଦ କରାଯାଉଛି। କୌଣସି କାରଣ ନଥାଇ ସେ ଘର କାହାରି ଭାଙ୍ଗି ପାରିବ ନାହିଁ। ଯଦି ଭାଙ୍ଗିବ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତୀବ୍ର ବିରୋଧ କରିବ। ଦେଖନ୍ତୁ, ଯେଉଁ ଭଳିଆ ଭାବରେ ପେଟ୍ରୋଲ ଡିଜେଲ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ତା ସହିତ ଗ୍ୟାସ୍ ଯେଉଁ ଭଳିଆ ଭାବରେ ଦର ବୃଦ୍ଧି ପ୍ରତ୍ୟେକ ଦିନ ହେଇ ଚାଲିଛି, ସାଧାରଣ ଲୋକ, ଗରିବ ଗୁରୁଭା ଲୋକ ଏହା ଦ୍ୱାରା ସାରା ରାଜ୍ୟରେ, ଆମ ଅଞ୍ଚଳରେ ସବୁ ପ୍ରଭାବିତ ହେଉଛନ୍ତି। ସେହି ପ୍ରତିବାଦରେ ଏବଂ ବିଶେଷ କରି ବାରିପଦା ସହରରେ ଯେଉଁ ଭଳିଆ ଭାବରେ ଅନ୍ୟାୟ ଭାବରେ ଗରିବ ଲୋକଙ୍କର ବସ୍ତିକୁ ଉଚ୍ଛେଦ କରାଯାଉଛି, ଏସବୁ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଜିଲ୍ଲାପାଳ ଅଫିସ୍ ସାମ୍ନାରେ ବିକ୍ଷୋଭ କରିଥିଲୁ, ଘେରାଉ କରିଥିଲୁ ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଦେଇକି ଆସିଛୁ। ଏହାପରେ ଯଦି ଅନ୍ୟାୟ ଭାବରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ 2 ବର୍ଷ ଭିତରେ ବିଜେପି ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଗୋଟେ ବି ବିକାଶ ଦେଖାଯାଉନି, ଆଖକୁ ସାଧାରଣ ଲୋକଙ୍କୁ ଆଖିକୁ ଦେଖାଯାଉନି। ଏଇଭଳିଆ ବାରିପଦା ସହରରେ ଏଇନା ଯେଉଁ ଭଳିଆ ଭାବରେ ଉତ୍ତପ୍ତ ସହର, ଗରିବ ଲୋକଙ୍କର ଘର ଭଙ୍ଗା ଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ତୀବ୍ର ବିରୋଧ ମଧ୍ୟ କରାଯାଉଛି ଏବଂ ଆଗାମୀ ଦିନରେ ଯଦି ପୁନର୍ବାର ଏଇଭଳିଆ ଯଦି ଏ ସରକାର ବୁଲଡୋଜର ଚଳାଇବା ପାଇଁ ଚେଷ୍ଟା କରିବ, ତାହେଲେ ଏ ସରକାର ସାଙ୍ଗରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏବଂ ବାରିପଦା ସହରର ଜନସାଧାରଣମାନେ ସମସ୍ତେ ମିଶି ତାକୁ ବିରୋଧ କରାଯିବ ଏବଂ ଯେଉଁଠି ବି ଏ ସରକାର ବୁଲଡୋଜର ଚଳାଇବେ, ବିଜୁ ଜନତା ଦଳର ହଜାର ହଜାର କର୍ମୀ ତାକୁ ବିରୋଧ କରିବେ। ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଯେଉଁ ପ୍ୟାରେଣ୍ଟ ହସ୍ପିଟାଲ ଉଦ୍ଘାଟନ କରିବାକୁ ଆସିଥିଲେ, ବାବଦ ନେଇ କ'ଣ କହିବେ? ଦେଖନ୍ତୁ, ମୁଁ ତ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯାଇଥିଲା ଏବଂ ଆଲ୍ଟିମେଟ୍ ମଧ୍ୟ ଦିଆହେଇଥିଲା ଯେ 15 ଦିନ ଭିତରେ ଯଦି PRM ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟକ୍ଷମ ନ କରାଯାଏ, ତାହେଲେ ବାରିପଦା ସହରର ସଚେତନ ବୁଦ୍ଧିଜୀବୀ ଜନସାଧାରଣ ଏବଂ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଆମେ ସମସ୍ତେ ଯାଇକି ଫିତା କାଟିଥାନ୍ତୁ। ତେଣୁ ସେଇ ଭୟରେ ତରବରିଆ ଭାବରେ ସେମାନେ ଏବେ କ'ଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣୁ ଆମ ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ତାକୁ କେବଳ ଉଦ୍ଘାଟନ କରନ୍ତୁ। ଉଦ୍ଘାଟନ ତ ନବୀନ ବାବୁ କରିସାରିଛନ୍ତି 2024 ମସିହାରୁ। ସମ୍ପୂର୍ଣ୍ଣ ଭାବରେ କେମିତି କାର୍ଯ୍ୟକ୍ଷମ ହେବ ତାକୁ ମଧ୍ୟ ସେ ଦେଖନ୍ତୁ ଏବଂ ଖାଲି ମେଡ଼ିକାଲ କଲେଜ ନୁହେଁ, ୟାକୁ ଏମ୍ସ+ କେମିତି କରାଯାଇପାରିବ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ। ତା ନହେଲେ ବିଜୁ ଜନତା ଦଳ ପୁଣି ଆହୁରି ଆନ୍ଦୋଳନ କରିବ।